ମୁଁ ରିସେଣ୍ଟଲି ଭିଡ଼ିଓ ପୋଷ୍ଟ କରିଲି ଯେ ମେଟ୍ରିକ୍ ପରୀକ୍ଷା କେମିତି ଦେଖିବେ, ତ ବହୁତ ବର୍ଷ ହେଲା ଭାଇ କେବେ ରେଜଲ୍ଟ ବାହାରିବ କେବେ ରେଜଲ୍ଟ ବାହାରିବ, ତ 2 ତାରିଖ ଦିନ ଥିଲା ତେଣୁ ସେ ବାହାରି ପାରିଲା ନାହିଁ, ତ ମୁଁ ଆଜି କହିବି ଆପଣଙ୍କୁ କେବେ ରେଜଲ୍ଟ ବାହାରିବ। ତାହେଲେ ମୁଁ ନନ୍ଦୁ, ଆପଣ ଦେଖିଛନ୍ତି ଅନଲାଇନ୍ ପ୍ରେସ୍ ଟେକ୍ନୋଲୋଜି ଚ୍ୟାନେଲ, ତ ରେଜଲ୍ଟ କେବେ ବାହାରିବ ଜାଣିବା ପାଇଁ +2 ରେଜଲ୍ଟ ମେଟ୍ରିକ୍ ରେଜଲ୍ଟ ସବୁ କିଛି ରେଜଲ୍ଟ ଏ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟଲି ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରନ୍ତି BSC ଓଡ଼ିଶା ମେଟ୍ରିକ୍ ରେଜଲ୍ଟ 2018, ତ ଆପଣ ସାଙ୍ଗରେ ବଡ଼ ବଡ଼ ୱେବସାଇଟ୍ରେ ବାହାରି ବହୁତ ବଡ଼ ବଡ଼ ୱେବସାଇଟ୍ରେ ପ୍ରକାଶ ପାଇଯିବେ, ଦେଖିପାରୁଥିବେ 5 ମେ ମାନେ 5 ତାରିଖ ଦିନ ରେଜଲ୍ଟ ବାହାର କରିବ। ହଁ, ଏସବୁ ପରିସ୍ଥିତି ହେଇପାରେ, ଯଦି ଆପଣ ତ ଜାଣିଥିବେ ଓଡ଼ିଶାର ପାଇଁ ଶିକ୍ଷକ ଲାଇନ୍ରେ ବସିଛନ୍ତି, ଏଟା ବାହାରିଛି ବହୁତ ଅସୁବିଧା ହୁଏ ଓଡ଼ିଶାର ରେଜଲ୍ଟ ବାହାରିବାରେ, ଫିକ୍ସ ଡେଟ୍ରେ କେବେ ବାହାରେନି। ତ ତଥାପି ବିଶେଷ ସୂତ୍ର ପ୍ରକାଶ ଯେ 5 ତାରିଖ ଦିନ ଆପଣଙ୍କର ରେଜଲ୍ଟ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଯିବ। ତ ଯେତେ ଦୂର ଆଶା, ଯଦି ପ୍ରକାଶ ପାଇବ ତ ଆଗେ ବୁକ୍ଲେଟ୍ରେ ପ୍ରକାଶ ପାଇବ, ତ 2 ଘଣ୍ଟା କିମ୍ବା ଘଣ୍ଟେ ପରେ ୱେବସାଇଟ୍ରେ ପ୍ରକାଶ ପାଇବ। ତ ଭିଡ଼ିଓ ଯଦି ଦେଖିନାହାନ୍ତି କେମିତି ରେଜଲ୍ଟ ଦେଖନ୍ତି, ତାହେଲେ ଆଜି ଦେଖିଦିଅନ୍ତୁ, ମୁଁ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଫିଙ୍ଗି ଦେଇଛି, ତ ଆପଣ ଦେଖିପାରିବେ। ତ ମୋ ପାଇଁ ଯଦି ସବୁ ଠିକ୍ଠାକ୍ ରୁହେ, ତାହେଲେ ମେ 5ରେ ହିଁ ଆପଣଙ୍କ ରେଜଲ୍ଟ ବାହାରିଯିବ। ଯଦି ଆପଣ ମେଟ୍ରିକ୍ ରେଜଲ୍ଟକୁ ଅନେଇକି ବସିଥାନ୍ତି, ତାହେଲେ ମେ 5ରେ ହିଁ ପ୍ରକାଶ ପାଇଯିବ, ତ 10ଟା କି 11ଟା ସୁଦ୍ଧା ପ୍ରକାଶ ପାଇଯିବ, ଯେମିତି ଏଜ୍ ୟୁଜୁଆଲ୍ ସବୁ ଇଏରେ ବାହାରେ। ତ +2 ରେଜଲ୍ଟ ଏତେ ପ୍ରଥମେ ଖାତା ଦେଖା ସରନାଇ ବୋଧେ ନ୍ୟୁଜ୍ରେ ମୁଁ ଦେଖିଥିଲି, ଏବଂ ଶିକ୍ଷକ ତାଙ୍କର ଗଣଧାରଣା ବସିଛନ୍ତି, ଦରମା ବଢ଼ାଅ, ବ୍ଲକ୍ ଗ୍ରାଣ୍ଟକୁ ଏଟା କର ସେଟା କର, ତ ଜାଣିଥିବେ ବହୁତ ପ୍ରୋବ୍ଲେମ୍ ହେଉଛି ଆମ ଓଡ଼ିଶାର, ଓଡ଼ିଶା ରହୁଛନ୍ତି ମାନେ ଜାଣିଥିବେ ଶିକ୍ଷା କ୍ଷେତ୍ରରେ ମାନେ କେତିକି ପ୍ରୋବ୍ଲେମ୍ ସବୁ ହେଉଛି, ତ ସେଟା ରେଜଲ୍ଟ ବାହାରିବା ଡେରି ହେଇପାରେ। ତ ବହୁତ ଜଣ ଭାଇ ମୋର କମେଣ୍ଟ କରିଲା ଯେ କେବେ ବାହାରିବ କେବେ ବାହାରିବ, ତ ଆପଣ ଚାହିଁଲେ କମେଣ୍ଟ ମଧ୍ୟ ଦେଖିପାରିବେ, ବହୁତ ଜଣ କମେଣ୍ଟ କରିଲେ, ତ ଭାବିଲି ମୁଁ ଗୋଟେ ଭିଡ଼ିଓ ତିଆରି କରି ଆପଣଙ୍କ ପାଇଁ ପ୍ରସ୍ତୁତ କରାଯାଉ। ତ ଭାବିଲି, ତ ଭିଡ଼ିଓ ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଫାଇନାଲକୁ ଯଦି ସବୁ ଠିକ୍ଠାକ୍ ରୁହେ ମେ 5ରେ ହିଁ ରେଜଲ୍ଟ ବାହାରିବ, ଆଉ ଯଦି କିଛି ଚେଞ୍ଜ ମାନେ ଚେଞ୍ଜେସ୍ ହୁଏ ତାହେଲେ ମୁଁ ଆପଣଙ୍କୁ ନିହାତି ଜଣେଇବି। ତ ସବସ୍କ୍ରାଇବ୍ କରି ଘଣ୍ଟେ ବଜେ ରଖନ୍ତୁ, କିଛି ଲେଟେଷ୍ଟ ଅପଡ଼େଟ୍ ହେଲେ ମୁଁ ଆପଣଙ୍କୁ ଶୀଘ୍ର ଭିଡ଼ିଓ ପୋଷ୍ଟ କରିବା ପାଇଁ ଚେଷ୍ଟା କରିବି। ତ ରହୁଛି, ଦେଖ ମୋତେ ନେକ୍ସଟ ଟିପ୍ସ ଏଣ୍ଡ ଟିପ୍ସ ବିଲ୍କୁଲ ଆପଣଙ୍କ ଦିନ ଶୁଭ ରହୁ। ବାଏ, ଗୁଡ୍ ନାଇଟ୍।